ହେ ସାଙ୍ଗମାନେ, ଆଜି ଆମେ ବନେଇବା ବିରି ଚପ୍। ବିରି ଚପ୍ ପାଇଁ ମୁଁ ଆଳୁ ଆଗରୁ ସିଝେଇକି ନେଇଯାଇଛି କିଛି। ଏ ଆଳୁ ଦେହରେ ଲୁଣ, କଲର୍ ଗୁଣ୍ଡ, ଏଠି କିଛି ବିରି ବାଟି ନେଇଯାଇଛି, ମସଲା କିଛି ଜାରି ନେଇଯାଇଛି, ବାଦାମ ଭାଜି ନେଇଯାଇଥିଲି, ପିଆଜ, ମେଥି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ତାକୁ ଜାରି ଦେଇଛି। ଜାରି ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଭଲସେ ଗୋଳେଇକି ତାକୁ ପୁରା ଆଳୁ ଚପ୍ର ସେପ୍, ଆମର ଯେମିତି ଗୋଲ ଗୋଲ କରନ୍ତି, ସେମିତି ଗୋଲ ଗୋଲ ସବୁ କରିଦେବା। ଗୋଲ ଗୋଲ କରି ଆଗତୁରା ରଖିଦେଲେ ଟିକେ ସୁବିଧା ହେବ ସାଙ୍ଗେ ସାଙ୍ଗେ ଆଣରେ ବୁଡ଼େଇକିଣି ଛାଣିବାକୁ। ଦେଖନ୍ତୁ, ମୁଁ ଏଠି ଆଣରେ ବୁଡ଼େଇକିଣି ଛାଣିଲି। ସବୁବେଳେ ତ ଖାଇଛନ୍ତି ଆପଣମାନେ ଆଳୁ ଚପ୍, ଏବେ ଖାଆନ୍ତୁ ଏଇ ପ୍ରକାରରେ ବିରି ଚପ୍। ମୁଁ ଯେବେ ବିରି ଚପ୍ଟା ଫାଷ୍ଟ ଖାଇଥିଲି ନା, ମୁଁ ସେତେବେଳେ ପଚାରିଥିଲି ଯେ ଏଇଟା ତ ବରା, ବରା ଭିତରେ ଆଳୁ କେମିତି ବସିଲା, କେମିତି ବସିବ? ମୁଁ ତାପରେ ଜାଣିଲି ଯେମିତି ଏଇଭଳିଆ ହୁଏ। ମୁଁ କହିଲି ମୁଁ ବି ଥରେ ଟ୍ରାଏ କରିବି। ଏମିତିଆ କେବେ ବି କରିନଥିଲି, ଆଜି ଇଚ୍ଛା ହେଲା କରିବାକୁ। ବର୍ଷା ହେଉଛି, ବର୍ଷା ପାଗକୁ ମୁଁ କହିଲି ନା, ଆଜି ଟିକେ ଏଇଭଳିଆ କରିବା। ଏମିତି ଏଇ ବିରି ଚପ୍ କରିକି ଛାଣିଲି। ବିରି ଚପ୍ ଛାଣିକି ଖାଇବେ, କେତେ ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ଦୋକାନ ବାଗିଆ। ଭଲସେ ପୁରା ଗୋଳେଇକି ଚାରିପିଟି ତାକୁ ଛାଣିବେ। ଯଦି କେଉଁଠି ଆଳୁ ଅଂଶ ଦେଖାଯାଉଥିବ, ତେଲ ଅଧିକ ଟାଣିବ। ଦେଖନ୍ତୁ, ଫାଇନାଲ୍ ଲୁକ୍ କେଡ଼େ ସୁନ୍ଦର ଦେଖାହେଉଛି, ପୁରା ଆଳୁ ଚପ୍ ବାଗିଆ ହିଁ ଦେଖାହେଉଛି। କେହି କହିବେନି ବିରି ଚପ୍, ତାକୁ ଖାଇଲେ ହିଁ ସେ ଜାଣିବେ ଯେ ଏଇଟା ବିରି ଚପ୍। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା ଟେଷ୍ଟି। ଏମିତି ଥରେ ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।